କିନ୍ତୁ ମନେ ରଖ ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ତଥାପି ମୁଁ ସେ ଜାଗାଟା ବିକିପାରିବି ନାହିଁ। ଦେଖିବା ସ୍ୱପ୍ନ କଣ ସ୍ୱପ୍ନ ରହିଯିବ। ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ସେ ଜୀବନର ସିଧା ରାସ୍ତା ଦେଖିଛୁ। ଜୀବନର ରାସ୍ତାଟା ଏତେ ଅଙ୍କା ବଙ୍କା ଯେ ଯଦି କେଉଁଠି ନା କେଉଁଠି ଝୁଣ୍ଟି ପଡୁ ତୋତେ କେହି ସାହା ଭରସା ହେବେ ନାହିଁ। ସେ ମିଛ ଉପଦେଶ ସିଧା ଅଙ୍ଗୁଳିରେ କେବେ ଘିଅ ଉଠେନି। ତେଣୁକରି ଅଙ୍ଗୁଳିର ଗୁଡ଼ିକ ତେଢ଼ କରିବାକୁ ପଡ଼ିବ। ଠିଆ ହୋଇ ରହିଲ କାହିଁକି? ଏବେ ମୋ ବୁଆରେ ଧୋକା ଦେଇ ଘରୁ ବାହାର କରି କଣ କରିବୁ ତୁ କହିବୁ କଣ କରିବୁ? ଆରେ ତୋ ବାପା ମା ତତେ କଣ ଏଇ ନିଚା ଦର୍ଶନ କରିଛନ୍ତି? ଦୁଇଟା ଦୁଇ କୂଳକୁ ହିତା ମୁଁ ଦେଖୁଛି ତୁ ଦୁଇ କୂଳକୁ ପିତା। ଆସି ଏ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ତୁ ସୂର୍ଯ୍ୟକୁ ଉତ୍ତେଜିତ ହବାକୁ ପ୍ରୋତ୍ସାହନ ଦେଉଛୁ। ହଁ ଏ ଦୋଷ ମୁଁ କାହାକୁ ଦେବି? ଏ ସବୁ ଦୋଷ ହେଉଛି ମୋ ଭାଗ୍ୟର। ଭାଗ୍ୟକୁ ଦୋଷ ନ ଦେଇ ବରଂ ନିଜକୁ ଧିକ୍କାର କର। ତମେ ହଉଛ ପିଲାମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା। ଆମେ ତମର ସବୁ ଧରିବି ତମେ ତମ ପିଲାମାନଙ୍କ ଭବିଷ୍ୟତକୁ ପୁରା ଅନ୍ଧାର କରିଦେବ। ଯଦି ବାପା ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ ତେବେ ତମ ସ୍ୱାମୀକି କହୁନା ମେହନତ କରି ମୋଟା ମୋଟା ଟଙ୍କା ରୋଜଗାର କରିବେ, ଭାଗ୍ୟ ଭବିଷ୍ୟତକୁ ଉଜ୍ଜଳ କରିଦେବେ। କାହିଁକି ନା ତମ ସ୍ୱାମୀ ମୂର୍ଖ ନୁହନ୍ତି ନା। ମୁହଁ ସମ୍ଭାଳି କଥାବାର୍ତ୍ତା କରିଦଉଛି। ଗୁରୁଜନ ମାନଙ୍କୁ କେମିତି କଥା କୁହାଯାଏ ସେଇଟା ଶିଖିବା ତୋର ନିହାତି ଦରକାର। ଭାଇ ତମ କଥା ଶୁଣି ହସ ଲାଗୁଛି। ଆଉ ହସ ଲାଗୁଛି ତମର ଏଇ ନିଲଜ ପୁଣିଆ କଥା। ତୁମରି ଆଗରେ ତୁମ ସ୍ତ୍ରୀ ଆମ ଗୁରୁଜନକୁ ଅପମାନିତ କରୁଛନ୍ତି। ତମେ ତାକୁ କିଛି କରିବା ବଦଳରେ ଗୋଟିଏ ମଦ ତାଗିଦ କରୁଛ। ବାରେ ମୋର ସ୍ତ୍ରୀ ବୋଲ କରା ଭାଇ ନିରାଶ ମୁହଁ ସମ୍ଭାଳି କଥା କରୁଛୁ। ଟପି ଯାଉଛୁ ମଦ ମାନିକି ଦେବା ଦରକାର ନାହିଁ। କଥା କହିବାର ଶାଳୀନତା ମତେ ବେଶ ମାଲୁମ। ସେ 50 ଲକ୍ଷ ଟଙ୍କାର ଟେଣ୍ଡରଟା ଯଦି ଆମ ହାତ ମୁଣ୍ଡକୁ ଆସିଲା ନା ତାହେଲେ ଆମେ ରାତାରାତି ପୁରା କୋଟିପତି ହେଇଯିବା। ଶୁଣି ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଥିପାଇଁ ଯାହା ହଉ ତମେ ଆମ ଭବିଷ୍ୟତ କଥା ଚିନ୍ତା କରୁଛ। ଦୁଃଖ ଲାଗିଲା ଏଥିପାଇଁ ଗୁରୁଜନ ମାନଙ୍କୁ ଅସମ୍ମାନ କରୁଥିବା ପୁଅ ବୋଉ କେବେ ବି ଏମାନଙ୍କୁ ସୁଧାରି ପାରିବେନି। ହାତଟାକୁ ଆଣିକି ଠିକଣା ଜାଗାରେ ରଖିବାକୁ ଚେଷ୍ଟା କର। କାହିଁକି ନା ଯେ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଶିଖେ ତାଙ୍କର ସାନମାନଙ୍କୁ ଶାସନ କର ଓ କାଟୁ ନାହିଁ। କେବଳ ତମରି ପାଇଁ ସିଏ ତାଙ୍କ ବଡ଼ ଭାଇ ଉପରେ ତାকে ହାତ ଉଠେ। କେବଳ ତମରି ପାଇଁ ଏଥିପାଇଁ ଦାୟୀ ହଉଛ ତମେ। ତମେ ହଉଛ ଆମମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା। କାହିଁକି ନା ପିଲାମାନଙ୍କର ଆକଟ କରିବା ଯୁଗ ବଦଳି ଯାଇଛି ରେ ପୁଅ। ଯୁଗ ବଦଳି ଯାଇଛି। ସେ ରାମଚନ୍ଦ୍ର ଆଉ ନାହାନ୍ତି ଯେ କି ପିତୃ ଶବ୍ଦ ପାଳନ କରି ରାଜସିଂହାସନ ଛାଡ଼ି 14 ବର୍ଷ ବନବାସ ଯାଇଥିଲେ। ଆଉ ସେଦିନର ପୁତ୍ର ଶ୍ରବଣ କୁମାର